ମୋ ନାଁ ସୁକାନ୍ତି ନାୟକ, ପୂର୍ବତନ ଅଧ୍ୟାପିକା, ଏମ୍.ପି.ସି କଲେଜ ବାରିପଦାର। ଆଉ ମୁଁ ହେଉଛି ମିଳିତ ମଞ୍ଚ ଆଦିବାସୀ ସମାଜ, ପାଞ୍ଚପୀଠ, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶାର ଆଡ଼ଭାଇଜର ଅଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଆଉ ସେ ବୈଠକର ବିଷୟବସ୍ତୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। କରଞ୍ଜିଆର ଯେଉଁ ଅଟୋନମସ୍ କଲେଜ ରହିଛି, ସେ କଲେଜରେ ଆମର ଜଣେ ସାଗା ସମାଜ ବିଜୟ ମାରାଣ୍ଡି ସାର୍ ଅଧ୍ୟାପକ ଅଛନ୍ତି। ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଇଛି। ଆମେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ ଏବଂ ଖବରକାଗଜରେ ମଧ୍ୟ ବିଭିନ୍ନ କଥା ବାହାରିଛି। ତ ଏଇଟା ଆମ ମନରେ ବହୁତ ଆଘାତ ଦେଇଛି। ଆମେ ଜାଣିବାକୁ ପାଇଲୁ ଯେ ଭାଷା ଉପରେ ମଧ୍ୟ ଆକ୍ରମଣ ହେଇଛି ଆଦିବାସୀମାନଙ୍କର ଏବଂ ତାଙ୍କୁ ବିଭିନ୍ନ ଭାବରେ ଟର୍ଚର କରାଯାଇଛି, ମାନସିକ ଶାରୀରିକ ଯନ୍ତ୍ରଣା ଦିଆଯାଇଛି। ଏ ପ୍ରକାରର ବ୍ୟବହାର ଆମ ମନରେ ବହୁତ ଆଘାତ ଦେଇଛି ଏବଂ ଏଗୁଡ଼ାକ ଯେ ଏତେ ସହଜ ଭାବରେ ହେଇଛି ବୋଲି ଆମ ସମାଜ, ଆମର ସଂଗଠନ ମିଳିତ ମଞ୍ଚ ମଧ୍ୟ ଭାବିପାରୁନାହିଁ। ତା ପଛରେ କାହାର ନା କାହାର ହାତ ରହିଛି। ତେଣୁ ଆଜିକାର ଆମର ନିଷ୍ପତ୍ତି ଅନୁସାରେ ସେଇଟା ଆମେ ଲିଖିତ ଭାବରେ ପ୍ରିନ୍ସିପାଲକୁ ଜଣେଇବୁ। ତା'ର ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ଯେଉଁ ପ୍ରକାରର ଅନ୍ୟାୟ ଆଚରଣ କରାଯାଉଛି, ଆମର ସାଗା ସମାଜ ଶ୍ରୀଯୁକ୍ତ ମାରାଣ୍ଡିକୁ ଯେଉଁ ପ୍ରକାର ଭାବରେ ବ୍ୟବହାର କରାଯାଇଛି, ଅଯଥାଟାରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ବାଧ୍ୟ କରାଯାଇଛି, ତାହାର ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଗୋଟେ ଅନୁଷ୍ଠାନ ଭିତରେ ସେଠି ହିନ୍ଦୁ ଧର୍ମର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଉ ତାକୁ କେଉଁ କେଉଁ କାରଣରୁ ସ୍ଥାପନ କରାଯାଇଛି, ସେଇହାର ମଧ୍ୟ ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଦେଶ ହେଉଛି ଧର୍ମ ନିରପେକ୍ଷ ଦେଶ। ଏଠାରେ ସମ୍ବିଧାନ ମାନି ଚଳିବା ସମସ୍ତଙ୍କର କାମ। ଯେଉଁମାନେ ସମ୍ବିଧାନ ଚଳି ମାନେ ସମ୍ବିଧାନ ମାନିକରି ଚଳିପାରିବେ ନାହିଁ, ହିନ୍ଦୁ ରାଷ୍ଟ୍ରର ଡାକରା ଦେବେ, ଜୟ ଶ୍ରୀରାମ ଡାକରା ଦେବେ, ସେମାନଙ୍କର ଏ ରାଷ୍ଟ୍ରରେ ରହିବାର କୌଣସି ଅଧିକାର ମଧ୍ୟ ନାହିଁ। ଏ ଇଲାକାରେ ମଧ୍ୟ, ସିଡିଲ୍ ଇଲାକାରେ ରହିବାର ଅଧିକାର ନାହିଁ। ଆମ ମନରେ ଆଘାତ ଦେବାର ତାଙ୍କର କୌଣସି ଅଧିକାର ନାହିଁ। ଆମର ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଯେଉଁ ରହିଛନ୍ତି, ସାଗା ସମାଜକୁ ମଧ୍ୟ ହତାଦର କରିବା, ତାଙ୍କୁ ଏକା ଦେଖିକିରି ତାଙ୍କର ଭାଷା, ତାଙ୍କର ଆଚରଣ, ତାଙ୍କର ଗୀତ ନାଚ ଉପରେ ଯଦି ସେମାନେ କୌଣସି ପ୍ରକାରର ମାନେ କମେଣ୍ଟ କରିବେ ବା ପ୍ରତିକ୍ରିୟା ରଖିବେ ଏବଂ ସାନ୍ତାଳୀ ଗୀତ ବାଜିପାରିବ ନାହିଁ, ଆଉ ଦିନ ଗଣ୍ଡି ଗୀତ ବାଜିବ, ତାକୁ ମଧ୍ୟ ବାଜିପାରିବ ନାହିଁ ବୋଲି କହିବେ, ସେଟା ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସାନ୍ତାଳୀ ଗୀତ ଏଇଟ୍ ସିଡ୍ୟୁଲ୍ରେ ସ୍ଥାନ ପାଇଛି। ଗଣ୍ଡି ଗୋଟେ ଲାଙ୍ଗୁଏଜ୍, ସେଟା ସାରା ଭାରତରେ କୋଟି କୋଟି ଲୋକ ଗଣ୍ଡି ଲାଙ୍ଗୁଏଜ୍ କହୁଛନ୍ତି ଆଉ ସେଇଟା ମଧ୍ୟ ମାନେ ସମ୍ବିଧାନରେ ସ୍ଥାନ ପାଇବ। ତେଣୁ ଏଗୁଡ଼ାକ ସମ୍ବିଧାନର ତା'ର ରହିଛି, ବିହିତ ଧାରା ସବୁ ରହିଛି। ସବୁ ଧର୍ମ ଭାଷାକୁ ସମ୍ମାନ ଦିଆଯିବା ଉଚିତ ବୋଲିକି। ତେଣୁ ଯେଉଁ ପ୍ରକାର ଭାବରେ ଆମର କାନକୁ ବାଜୁଛି, ଶୁଣିବାକୁ ମିଳୁଛି ଯେ ଜୟ ଶ୍ରୀରାମ ଡାକରା ମଧ୍ୟ ଦିଆଯାଇଛି, ତେଣୁ ଏଗୁଡ଼ାକ କେମିତି ଗୋଟାଏ ଶିକ୍ଷାନୁଷ୍ଠାନ ଭିତରେ ହେଇପାରୁଛି, ତାର ମଧ୍ୟ ବିଧିବଦ୍ଧ ତଦନ୍ତ ଆମେ ଦାବି କରୁଛୁ ଏବଂ ସେଥିପାଇଁ ଆମେ ଲିଖିତ ଭାବରେ ମଧ୍ୟ ପ୍ରିନ୍ସିପାଲକୁ ଜଣେଇବୁ। ଆଉ ଏଇସବୁ ଆମର ପ୍ରସ୍ତାବ ଗୁଡ଼ାକ ଗ୍ରହଣ କରାଯାଇଛି। ଆଉ ମିଳିତ ଆଦିବାସୀ ତରଫରୁ ଆମେ ତାକୁ ଜଣେଇବୁ ପ୍ରିନ୍ସିପାଲକୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛୁ। ଏ ପ୍ରକାର କାମକୁ ଆମେ ନିନ୍ଦନୀୟ ବୋଲି ଘୋଷଣା କରୁଛୁ।